गुड मॉर्निंग माय डियर स्टूडेंट्स, वेलकम टू आवर चैनल स्मार्ट ऑनलाइन क्लासेस। मु वर्षा मिस तुम मन को स्वागत जनाऊँ एके विद्या निकेतन ऑनलाइन क्लास रे। पिलामने हमें बे वैदिक गणित पढ़ा, वैदिक गणितर बीजांक बीजांक जेकोसी संख्या अंक मान जोगफल को न द्वारा हरिले भाग शेष को बीजांक कह जाए एवं ता एक अंक विशिष्ट होइथिबो। देखो कौन से अंक को आम जतोटी अंक थी से अंक मानक मिसेबा मिसेबार जी बाहर ताको न द्वारा हर देखिबा से न द्वारा हर द्वारा से गोटी अंक तार से भाग शेष टी को आम बीजांक कह। देख गोटे उदाहरण मुझे करुच्ची 1345 ये 1345 बीजांक बाहर करवा। देखो अंक भितर अंक केतोटी अच्छी चार्टा अंक अच्छी एक अच्छी तीन अच्छी चार अच्छी पाँच अच्छी आम कौन पढ़ल बीजांक अंक मानकर जोगफल तेल अंक मानक जोगफल कह मिसेबा एक युक्त तीन युक्त चार युक्त पाँच जितोटी संख्या थी ताको आम मिसेले एक तीन है चार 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 मिसला आठ आठ पाँच मिसले तेर तेल के बाहर गला तेर हेले से गोटे अंक बाहर लगे ये दुईटी अंक बाहर किए एक आन मिसीगला तेर जी बाहर ताको आम न द्वारा हर तेर को नरे हर तेर को नरे हरिक देख के बाहर नरे हर न तो नरे हरले भाग शेष अमर के बढ़ देख चार बढ़ुच बुझिपाल न किए न पकाओ आते रोब तेरु न गले चारि ना तेल आम भाग शेष चार बढ़ला ये चार बीजांक बुझिपाल आम हरले हरला से जो चार बाहर भाग शेष टी सी है बीजांक है। देख आउ गोटे उपाय आम कर जो जदि आम न हरिकी जदि जनकर हरण न जापारल आउ गोटे उपाय भी आम कर। देख संख्या तेरर बीजांक बाहर करते बड़े तेर पलि आसा आम न हरिकी बीजांक बाहर करवा दी टिका संख्या आसला मुझे तो मुझे कौन एक गोटे टिका संख्या आसो एक अंक विशिष्ट संख्या तेल तेर को पुणी थर हर तेर किए कि अंक आसूच देख एक आन आल एक युक्त तीन तक से चार से चार बाहर तेल आम न द्वारा हरले भी चार रही बीजांक चार बाहर आम अन्य उपाय जब फेरे मिसेक कले से भी चार बाहर बुझिपाल तेल तुम मानक सहज उपाय देख आउ गोटे से भाई बाहर कर देख अन्य उदाहरण टीला 157,632 आर आम बीजांक बाहर करवा। मुझे अंक मानक समि बाहर करवा कतोटी अंक अच्छे देख जो छटी अंक अच्छे किए किए एक पाँच सात छन दुई आपको आम मिसेबा एक युक्त पाँच युक्त सात युक्त छुक्त तीन युक्त दुई आपको आम मिसेले मिसेबा द्वारा कते आमर है देख एक पाँच मिसेले के छि सात मिसेबा के तेर तेर रे मिसेले उन्नीस रे तीन मिसेले फेर तीन गोटे अंक अच्छा भितर उन्नीस रे तीन मिसेले बैस बैस दुई मिसेले चबीस तेल आम संख्या के मिसेबा द्वारा चबीस हेल्ले ये बीजांक है कि ये ना कहीं ये दी टिके संख्या अच्छी आमर एक अंक विशिष्ट संख्या रहा दरकार बीजांक से जो दी टिके अंक बाहर ताको आम पुनर्बार मिसेबा दुई युक्त चार ये चबीस दुईट अंक अच्छे दुई युक्त चार दुई युक्त चार छे बीजांक छे गोटे टी अंक है ना ए हाँ बीजांक द्वारा आमर संकलन जोटा कि जोग कौन प्लस व्यवकलन वियोग जोटा फेड़ और गुणन हरण वर्ग आदि सठिकता निरूपण कराए ये बीजांक आम कौन कर जापारे एवं देखा आउ गोटे कथ हाँ पे मन रख नून रीजांक शून होता है गोटे संख्या जिते बड़े लास्ट पल आस न कि अंकटे देून तार बीजांक सर्वदा शून हो आउ गोटे उदाहरण देख गोटे संख्या दे 15 गोटे संख्या दे 23 से दुजर जोगफल 15 युक्त 23 38
ଆକୁଠି ସଠିକ୍ ନା ନାହିଁ ଆମେ ଦର୍ଶାଇବା, ପ୍ରମାଣ କରିବା, ଦେଖ ସଠିକ କଥାର ଅଛି କି ନାହିଁ। ଆଗେ ପ୍ରଥମେ ବାହାର କରିବା ଗୋଟି ଗୋଟିକା କରିକି, ପନ୍ଦରର ବୀଜାଙ୍କ କେତେ ମୁଁ କହିଛି, ଯେତୋଟି ଅଙ୍କ ଥିବ ତାକୁ ମିଶାଯିବ। ଏକ ଯୁକ୍ତ ପାଞ୍ଚ ହେଇଗଲା ଛଅ, ତେଇଶ ହେଲା, ତେଇଶର ବୀଜାଙ୍କ ଦୁଇ ଯୁକ୍ତ ତିନି ପାଞ୍ଚ, ବୀଜାଙ୍କର ଯୋଗଫଳ ହେଲା ଛଅ ଯୁକ୍ତ ପାଞ୍ଚ ହେଲା। ଏଠି ଆମେ କେତେ ବାହାରିଲା ଛଅ, ଏଠି ବାହାରିଲା ପାଞ୍ଚ, ଛଅ ଯୁକ୍ତ ପାଞ୍ଚ ସମାନ ହେଲା ଏଗାର। ବୀଜାଙ୍କ ଏଗାର ଦେଖ, ଏଗାର ବାହାରିଲା, ଇଏ କ'ଣ ଗୋଟେ ଟିକିଏ ସଂଖ୍ୟା କି ନା, ଇଏ ଦୁଇ ଟିକିଏ ସଂଖ୍ୟା, ତାକୁ ଆମେ ଫେର ଥରେ ବୀଜାଙ୍କ ବାହାର କଲେ ଏକ ଯୁକ୍ତ ଏକ ହେଲା ଦୁଇ, ଏଠି ଗୋଟେ ଟିକିଆ ସଂଖ୍ୟା ପଳାଇଲା, ତାହେଲେ ଆଙ୍କର ଏଠି ବୀଜାଙ୍କ ଦୁଇ ବାହାରିଲା। ପନ୍ଦରର ବୀଜାଙ୍କଟା ଏବେ ଅଠତିରିଶର ବୀଜାଙ୍କ ବାହାର କରିବା। ଅଠତିରିଶରେ ସଂଖ୍ୟା କିଏ କିଏ ଅଛି, ତିନି ଆଉ ଆଠ ଅଛି, ତିନି ଆଠକୁ ମିଶାଇଲେ ଏଗାର, ଏଗାର ଦୁଇ ଟିକିଏ ସଂଖ୍ୟା, ଏତିକିରେ ବୀଜାଙ୍କ ସରୁଛି କି ନା, କାହିଁକିନା ଏକ ଅଙ୍କ ବିଶିଷ୍ଟ ଆସିବା ଦରକାର। ଫେରେ ଦୁଇ ଟିକିଏ ସଂଖ୍ୟା ଆଦ୍ୱାରା ଆସିଲା, ସେ ଦୁଇଟାକୁ ଫେରେ ମିଶାଇଲେ ଏକ ଯୁକ୍ତ ଏକ, କାହିଁକିନା ଏଗାରରେ ଦୁଇଟା ସଂଖ୍ୟା ଏକ ଆଉ ଏକ ଅଛି, ସେ ଦୁଇଟାକୁ ମିଶାଇଲେ ହେଲା ଦୁଇ, ତାହେଲେ ଅଠତିରିଶ ବୀଜାଙ୍କ କେତେ ବାହାରିଲା ଦୁଇ। ତେଣୁ ଉତ୍ତର ଠିକ୍ ହେବାର ସମ୍ଭାବନା ଅଛି, କାହିଁକିନା ଏଠି ବି ଦୁଇ ବାହାରିଲା, ସେଠି ବି ଦୁଇ ବାହାରିଲା, ବୁଝିପାରିଲେ। ଦେବ ଆଉ ଗୋଟେ କଥା ମନେ ରଖିବ, ବୀଜାଙ୍କ ଯେତେବେଳେ ସଂଶୋଧନ ଠିକ୍ ହେଲେ ଯେ ଉତ୍ତର ଠିକ୍ ହେବ, ଏହାର ବି କିଛି ସତ୍ୟତା ନାହିଁ। ଏଠି ଯେତିକି ବାହାରିଲା ସେତିକି ସେତିକି ଦୁଇ ବାହାରିଲେ ମଧ୍ୟ ସବୁ ଜାଗାରେ ବି ସଠିକତା ହେଇନପାରେ। ଯୋଗଫଳ ବିୟୋଗ ଗୁଣନ ଓ ଭାଗଫଳ ନିରୂପଣ କରି ବୀଜାଙ୍କ ଦ୍ୱାରା ଶୁଦ୍ଧ ବୋଲି ପ୍ରମାଣ କରାଯାଏ, ବୀଜାଙ୍କ ଦ୍ୱାରା ଶୁଦ୍ଧ ହେଲା ବୋଲି ଏଥିରେ ପ୍ରମାଣ କରାଯାଏ। ଏଇ ଉଦାହରଣଟି କରିବା, ଦେଖ ଏଇ ଉଦାହରଣଟି ଦେଇଛି, କହ ଚାରିଶହ ତେପନ ଫେଡ଼ାଣ ତିନିଶହ ଅଣତିରିଶ ସମାନ ଶହେ ଚବିଶ, ଆମକୁ ଉତ୍ତର ତ ସଠିକତା ବୀଜାଙ୍କ ଦ୍ୱାରା ଦର୍ଶାଅ। ସମାଧାନ କରିବା ଏବେ, ଦେଖ ଚାରିଶହ ତେପନର ବୀଜାଙ୍କ, ଚାରିଶହ ତେପନର ଯଦି ବୀଜାଙ୍କ ଆମେ ବାହାର କରିବା, ତା ଦେହରେ ଯେତୋଟି ଅଙ୍କ ଅଛି ତାକୁ ଆମେ ମିଶାଇବା, ତାହେଲେ ତା ଦେହରେ ଅଙ୍କ ଗୁଡ଼ିକ କିଏ ଚାରି ପାଞ୍ଚ ତିନି ଅଛି, ତାକୁ ମିଶାଇବା ଚାରି ଯୁକ୍ତ ପାଞ୍ଚ ଯୁକ୍ତ ତିନି, ତାହେଲେ ଚାରି ପାଞ୍ଚ ମିଶାଇଲେ ନଅ, ନଅରେ ତିନି ମିଶାଇଲେ ବାର, ଏଠି ସଂଖ୍ୟାଟି ରହିଲା ବାର। ହେଲେ ଏଇଠି ଆମର ବୀଜାଙ୍କ ବାହାରିଲା କି ନା, କାହିଁକି ନା ବୀଜାଙ୍କରେ ଆମେ ଜାଣିଛନ୍ତି ଗୋଟେ ଟିକେ ସଂଖ୍ୟା ଆସିବ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିବ, ଏଠି ବାହାର ଯେହେତୁ ଆସିଲା, ଏଠି ଦୁଇଟି ଅଙ୍କ ଅଛି ଏକ ଆଉ ଦୁଇ, ତାକୁ ଆମେ ଫେର ଥରେ ପୁନର୍ବାର ମିଶାଇବା, ଏକ ଯୁକ୍ତ ଦୁଇ ହେଲା ତିନି। ଏଠି ଆମେ ତାହେଲେ ଚାରିଶହ ତେପନ ବୀଜାଙ୍କଟି କେତେ ବାହାରିଲା ତିନି ବାହାରିଲା, ତାପର ସଂଖ୍ୟା ଏଠି ଥିଲା କେତେ ତିନିଶହ ଅଣତିରିଶ, ତାହେଲେ ତିନିଶହ ଅଣତିରିଶର ବୀଜାଙ୍କ ବାହାର କରିବା, ତିନିଶହ ଅଣତିରିଶର ବୀଜାଙ୍କ ଏଠି କିଏ କିଏ ଅଛନ୍ତି, ତିନି ଅଛି ଦୁଇ ଅଛି ନଅ ଅଛି, ଏଠି କ'ଣ କରିବା ତିନି ଯୁକ୍ତ ଦୁଇ ମିଶାଇବା, ଏଠି ହେଲା କେତେ ପାଞ୍ଚ। ଯଦି ଆମେ ଏଠି ମୁଁ ନଅଟାକୁ ଛାଡ଼ି ଦେଇଛି, କାହିଁକିନା ଏଇ ଯେତେବେଳେ କୌଣସି ସଂଖ୍ୟାରେ ନଅ ଆସେ ତାହେଲେ ତାକୁ ଆମେ ବ୍ୟବହାର ନକଲେ ଭଲ, କାହିଁକିନା ଦେଖ ତିନି ଯୁକ୍ତ ଦୁଇ ଯୁକ୍ତ ନଅ, ତାହେଲେ ଯଦି ମୁଁ ଏଠି ନଅ ମିଶାଇଥାନ୍ତି, ତିନି ଯୁକ୍ତ ଦୁଇ ଯୁକ୍ତ ନଅ ଯଦି ଆସିଥାନ୍ତା, ତିନି ଦୁଇ ହେଲା କେତେ ପାଞ୍ଚ, ପାଞ୍ଚ ଯୁକ୍ତ ନଅ କେତେ ହେଇଥାନ୍ତା ଚଉଦ, ତାହେଲେ ଚଉଦ ଫେର ଥରେ ମିଶାଇଥାନ୍ତ ଚାରି ଏକ ପାଞ୍ଚ, ତାହେଲେ ଯଦି ସେମିତିରେ ତୁମର ପାଞ୍ଚ ହେଲା ମିଶାଇ ମିଶାଇ, ତାହେଲେ କାହିଁକି ନଅଟାକୁ ଛାଡ଼ିଦେଲେ ତୁମର ପାଞ୍ଚ ହେଉଛି କି ନା ନାହିଁ, ଦେଖ ତିନି ଯୁକ୍ତ ଦୁଇ ପାଞ୍ଚ, ଆମେ ଏଇଠି ଯଦି ନଅଟାକୁ ଛାଡ଼ି ଦେଉଛନ୍ତି ଆମର ଛୋଟ ହେଇଯାଉଛି, ଆମକୁ ସହଜ ମଧ୍ୟ ହେଉଛି, ଆମେ କାହିଁକି ଏତେ ବାଟ କରି କରି ଯାଇକି ପାଞ୍ଚ ପାଖରେ ପହଞ୍ଚିବା, ଆମେ ନଅଟାକୁ ଛାଡ଼ିଦେଲେ ଯେଉଁ ଜାଗାରେ ପହଞ୍ଚୁଛନ୍ତି, ନଅକୁ ମିଶାଇ ମିଶାଇ ଗଲେ ମଧ୍ୟ ସେଇ ଜାଗାରେ ପହଞ୍ଚୁଛନ୍ତି, ହେଲେ ନଅକୁ ମିଶାଇ ଗଲେ ଆମ ଟିକେ ମିଶାଣଟା ବଡ଼ ହେଉଛି। ଆମେ ଏଠି ଗୋଟେ ଟ୍ରିକ୍ ମନେ ରଖିବା, ଯେତେବେଳେ ଆମର ମିଶାଣରେ ନ ଆସିଲା ସେତେବେଳେ ଆମେ ତାକୁ ଛାଡ଼ିଦେବା ବା ଟିକେ ଇଗ୍ନୋର କରିବା, ଦେଖ ଏ ଦେଖ ଚାରି ଯୁକ୍ତ ପାଞ୍ଚ ଯୁକ୍ତ ତିନି, ଏ ଜାଗାରେ ମଧ୍ୟ ଆମେ ସେମିତି କରିପାରିଥାନ୍ତେ, ଏ ଜାଗାରେ ମଧ୍ୟ ଆମେ ସେଇଭଳି କରିପାରିଥାନ୍ତେ, ତାହେଲେ ଚାରି ଯୁକ୍ତ ପାଞ୍ଚ କେତେ ହେଇଗଲା ଏଠି ନଅ, ଫେରେ ଯୁକ୍ତ ତିନି, ଏଠି ତ ନଅ ହେଇଗଲେ ଆମେ ଏଇ ନଅଟାକୁ ଛାଡ଼ିଦେବା, ତାହେଲେ ଖାଲି ଏଠି ତିନି ରହିଲା, ଆମର ଆଉ ଏକ ଯୁକ୍ତ ଦୁଇ ମିଶାଇବାକୁ ପଡ଼ିଥାନ୍ତା କି, ଖାଲି ତିନି ରହିଥାନ୍ତା, ବୁଝିପାରିଲ। ତାହେଲେ ଯେତେବେଳେ କୌଣସି ସଂଖ୍ୟାରେ ନଅ ଆସୁଛି ମିଶାଣ ଫଳରେ, ତାହେଲେ ସେଇଠୁ ଆମେ ମିଶାଣ ଫଳରେ ସେ ନଅଟାକୁ ଇଗ୍ନୋର କରିଦେବା କି ଛାଡ଼ିଦେବା। ତାପରେ ଦେଖ ଆମେ ଏଠି ଚାରିଶହ ତେପନର ପାଇଗଲେ ବୀଜାଙ୍କଟା ତିନି, ଆଉ ତିନିଶହ ଅଣତିରିଶର ବୀଜାଙ୍କ ପାଇଗଲେ ନଅ, ଏବେ ଚାଲ ଚାରିଶହ ତେପନର ବୀଜାଙ୍କ ତିନି ମୁଁ ଲେଖିଲି,
ଆଉ ଫେଡ଼ାଣ ଚିହ୍ନ, ଫେଡ଼ାଣ ଚିହ୍ନ ଦେଲି। ତିନିଶହ ଅଣତିରିଶର ବିଜାଙ୍କ ପାଇଲେ ପାଞ୍ଚ, ତାକୁ ଲେଖିଲି ପାଞ୍ଚ ତିନି ଫେଡ଼ାଣ ପାଞ୍ଚ। ହେଲେ ଯେତେବେଳେ ତିନି ଫେଡ଼ାଣ ପାଞ୍ଚ, ଆମେ ଯେହେତୁ ତିନିଟା ଗୋଟେ ଛୋଟ ସଂଖ୍ୟା ରହୁଛି, ସାନ ସଂଖ୍ୟାଟେ, ତିନିରୁ ପାଞ୍ଚ ଫେଡ଼ିବା ଆମର କଷ୍ଟ। ସେଥିପାଇଁ ଯେହେତୁ ସାନ ସଂଖ୍ୟାଟେ ଆସିଲା ପ୍ରଥମରେ, ସେଥିପାଇଁ ମୁଁ ଏଠି ନଅ ଗୋଟେ ମିଶାଇଲି। ନଅ ଯୁକ୍ତ ତିନି ଫେଡ଼ାଣ ପାଞ୍ଚ, ତାହେଲେ ନଅ ଯୁକ୍ତ ତିନି ଆଗେ କେତେ ହେବ? ନଅରେ ତିନି ମିଶିଲେ ବାର, ତାହେଲେ ବାରରୁ ପାଞ୍ଚ ଫେଡ଼ିବା, ବାରରୁ ପାଞ୍ଚ ଫେଡ଼ିଲେ ହେବ ସାତ, ହେଲା ନା ସାତ। ତାହେଲେ ଆମର ଏପଟ ସଂଖ୍ୟାଟି ଆସିଲା ସାତ, ତିନି ଚାରିଶହ ତେପନ ଫେଡ଼ାଣ ତିନିଶହ ଅଣତିରିଶର ବୀଜାଙ୍କ ଏତିକି ବାହାରିଲା କେତେ ନା ସାତ। ତାହେଲେ ଏପଟ ଅଛି କେତେ, ଶହେ ଚବିଶ ଅଛି, ତାହେଲେ ଶହେ ଚବିଶରେ ଫେରେ ବୀଜାଙ୍କ ବାହାର କରିବା। ଶହେ ଚବିଶର ବୀଜାଙ୍କ ଦେଖ, ଏକ ଯୁକ୍ତ ଦୁଇ ଯୁକ୍ତ ଚାରି, ଏଠି ତିନିଟା ସଂଖ୍ୟା ଥିଲା, ସେ ତିନିଟାକୁ ମିଶାଇଲେ ଏକରେ ଦୁଇ ମିଶାଇଲେ ତିନି, ତିନି ଯୁକ୍ତ ଚାରି ହେଲା ସାତ। ତାହେଲେ ଆମର ଏପଟ ସଂଖ୍ୟାଟି ବାହାରିଲା ସାତ ବୀଜାଙ୍କ, ଆର ବାହାରିଲା କେତେ ସାତ ବୀଜାଙ୍କ, ଆକୁ ଫେଡ଼ିଲେ ମଧ୍ୟ ଆଙ୍କର ବୀଜାଙ୍କ ବାହାରିଲା ସାତ। ତାହେଲେ ଉତ୍ତରଟା ସଠିକତା ଅଛି, ସେହିପରି ବୀଜାଙ୍କ ଦ୍ୱାରା ଗୁଣନ ହରଣର ସଠିକତା ଦର୍ଶ। ଦେଖ ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ନେବା, ଅଠତିରିଶର ବୀଜାଙ୍କ ବାହାର କରିବା। ଅଠତିରିଶରେ କିଏ କିଏ ଅଛି ଦେଖ, ଅଠତିରିଶରେ ତିନି ଅଛି ଆଉ ଆଠ ଅଛି, ସେ ଅଙ୍କ ଦୁଇଟାକୁ ମିଶିବା, ତିନି ଆଠ ମିଶାଇଲେ ଏଗାର, ହେଲେ ଇଏ ବୀଜାଙ୍କ ବାହାରିଲା କି ବାହାରିନି, କାହିଁକିନା ଇଏ ଦୁଇଟିକେ ସଂଖ୍ୟା ହେଇଯାଉଛି, ତାକୁ ପୁନର୍ବାର ମିଶାଇବା, ଏକ ଯୁକ୍ତ ଏକ ସମାନ ଦୁଇ, ତାହେଲେ ଆନ୍ସର୍ କ'ଣ ହେବ, ବୀଜାଙ୍କ ଅର୍ଥାତ ବୀଜାଙ୍କ ହେଲା ଦୁଇ। ଆଉ ଗୋଟେ ଉଦାହରଣ ଦେଖିବା, ତିନିଟିକେ ସଂଖ୍ୟା ଦେଇଥାଉ, ତ ମୁଁ ଯେତେଟିକେ ସଂଖ୍ୟା ଦେଇଥାଉ ବୀଜାଙ୍କ ବାହାର କରିବା ପାଇଁ ହେଲେ, ତୁମେ ସବୁଯାକକୁ ଏକା ସାଙ୍ଗରେ ମିଶାଇବ। ମିଶାଇଲା ପରେ ଯଦି ଏକଟିକିଆ ସଂଖ୍ୟା ନ ଆସିଛି, ତାକୁ ପୁନର୍ବାର ମିଶାଇବ। ଯେତେବେଳେ ଭାଗ ଶେଷ ମାନେ ଲାଷ୍ଟକୁ ଏକଟିକିଆ ସଂଖ୍ୟା ପଳେଇ ଆସିଲା, ଏକଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ତା'ର ବୀଜାଙ୍କ ସେତିକି, ଆମର ବୀଜାଙ୍କ ସେଇଠୁ ସରିବ। ଦେଖ ତିନିଶହ ସତେଇଶର ବୀଜାଙ୍କ ବାହାର କରିଛନ୍ତି, ଏଥିରେ ଅଙ୍କ କିଏ ତିନି ଦୁଇ ସାତ ଅଛି, ତାହେଲେ ତିନି ଯୁକ୍ତ ଦୁଇ ଯୁକ୍ତ ସାତ ମିଶାଇଲେ, ତିନିରେ ଦୁଇ ମିଶାଇଲେ ପାଞ୍ଚ, ପାଞ୍ଚରେ ସାତ ମିଶାଇଲେ ବାର, ତାହେଲେ ବାର ଏଠି ବୀଜାଙ୍କ ହେଉନି, କାହିଁକିନା ଦୁଇଟିକିଆ ସଂଖ୍ୟା ହେଇଯାଉଛି, ତାକୁ ପୁନର୍ବାର ମିଶାଇବା, ଏକ ଯୁକ୍ତ ଦୁଇ ସମାନ ତିନି, ତାହେଲେ ତିନିଶହ ସତେଇଶର ବୀଜାଙ୍କ ହେଉଛି ତିନି। ଜାଣିପାରିଲେ ଆମର ବୀଜାଙ୍କ।